ପ୍ରତିବର୍ଷ 27 ସେପ୍ଟେମ୍ବରକୁ ୱାର୍ଲଡ ଟୁରିଜିମ୍ ଡେ ହିସାବରେ ପାଳନ କରାଯାଏ। ଆପଣ ଭାବୁଥିବେ, ବୁଲିବାକୁ ଯିବା, ଭ୍ରମଣ କରିବା, ଟୁରିଜିମ୍, ଏଇଟା ତ ଜଣଙ୍କର ପର୍ସନାଲ ଚଏସ୍। ଏଥିରେ ବିଶ୍ୱବ୍ୟାପୀ ଗୋଟେ ଡେ ମାନେ ସ୍ପେସିଫିକ୍ କାହିଁକି ରଖାଯାଇଛି? ୟୁନାଇଟେଡ୍ ନେସନ୍ସ କ'ଣ ପାଇଁ ଗୋଟେ ପର୍ଟିକୁଲାର ଡେକୁ ଟୁରିଜିମ୍ ଡେ ହିସାବରେ ବାଛିଛି? ପ୍ରକୃତରେ କ'ଣ ହୁଏ ନା, ଟୁରିଜିମ୍ ମାନେ ଅର୍ ଭ୍ରମଣ କରିବା ମାନେ କେବଳ ମାନେ ମୋର ମାନେ ଆମର ପର୍ସନାଲ କଥା ନୁହେଁ ଯେ ମୋର ଇଚ୍ଛା ହେଲା, ମୁଁ ଗୋଟେ ଦର୍ଶନୀୟ ସ୍ଥାନ ଦେଖିବାକୁ ଗଲି। ଟୁରିଜିମ୍ ମାଧ୍ୟମରେ କ'ଣ ହୁଏ ନା, ଆମେ ଭ୍ରମଣ କରିବା ସମୟରେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ବ୍ୟବସାୟିକ ଆଉ ଗ୍ଲୋବାଲ ମାନେ ବିଶ୍ୱବ୍ୟାପୀ ଗୋଟେ ଭାଇଚାରା, ଏ ସବୁର ଗୋଟେ ଡେଭଲପମେଣ୍ଟ ହୁଏ, ଏକ୍ସଚେଞ୍ଜ ହୁଏ। ଏଇ ସମସ୍ତେ ପ୍ରଭାବିତ ହୁଅନ୍ତି, ଇଭିନ୍ ପରିବେଶ ବି, ଆଉ ଆ ଦ୍ୱାରା ଆମ ସ୍ୱାସ୍ଥ୍ୟ ବି ପ୍ରଭାବିତ ହୋଇଥାଏ। ପ୍ରକୃତରେ କ'ଣ ହେଇଥିଲା, 27th September 1979ରେ ଯେଉଁଟା ଆମର ୟୁନାଇଟେଡ୍ ନେସନ୍ସର ୟୁନାଇଟେଡ୍ ନେସନ୍ସ ୱାର୍ଲଡ ଟୁରିଜିମ୍ ଅର୍ଗାନାଇଜେସନ୍ ରହିଛି, ତାର ଫ୍ରେମୱାର୍କ ପ୍ରସ୍ତୁତ ହେଇଥିଲା। ସେଥିପାଇଁ 1980ରୁ ପ୍ରତିବର୍ଷ 27 ସେପ୍ଟେମ୍ବରକୁ କ'ଣ କରାହେଲା, ୱାର୍ଲଡ ଟୁରିଜିମ୍ ଡେ ହିସାବରେ ପାଳନ କରିବା ଆରମ୍ଭ ହେଲା। ତ ୟା ଦ୍ୱାରା କ'ଣ ହୁଏ ନା, ୟା ଦ୍ୱାରା ଆମର ଗୋଟେ କଲଚରାଲ ଏକ୍ସଚେଞ୍ଜ ହୁଏ। ମାନେ ଆମେ ଗୋଟେ ଜାଗାକୁ ଗଲେ, ଆମ ଜାଗାକୁ କିଏ ଆସିଲା, ତ ଆମେ ସେ ଯେଉଁଠିକି ଯାଉଛେ, ସେଇ ଜାଗାର ଚାଲିଚଳନ, ସେମାନଙ୍କର ସଂସ୍କୃତି, ସେମାନଙ୍କର ବେଶ ପୋଷାକ, ସେମାନଙ୍କର ଖାଦ୍ୟ ପାନୀୟ, ସେମିତି ଆମ ଜାଗାକୁ ଯିଏ ଆସିଲା, ଆମର ସବୁ ସ୍ପେସିଫିକ୍ ଜିନିଷ, ଆମର ଶାଢ଼ୀ ହେଇଗଲା, ଆମର ଖାଦ୍ୟ ହେଇଗଲା, ସେଗୁଡ଼ାକୁ କ'ଣ ହୁଏ, ସେମାନେ ଦେଖନ୍ତି, ଆମେ ବି ସେଠୁ ଦେଖୁ। ତ ସେଇଟା ଗୋଟେ ଏକ୍ସଚେଞ୍ଜ ହୁଏ। ଆମେ ବି ଶିଖୁ, ସେମାନେ ବି ଆମଠୁ ଶିଖନ୍ତି। ଯେମିତି ଏଇଟା ଟୁରିଜିମ୍ର ହିଁ ଆଉ ବ୍ୟବସାୟର ହିଁ ମାଧ୍ୟମ ଯେ ତିବ୍ବତରେ ଗୋଟେ ମିଳୁଥିବା ଖାଦ୍ୟ ମୋମୋ ଆଜି ଭାରତ ସାରା, ଇଭିନ୍ ଆମ ଓଡ଼ିଶା ମାର୍କେଟରେ ବି ଏତେ ପପୁଲାର। ସେମିତି ଆଉ କ'ଣ ହୁଏ ନା, ଗୋଟେ ଆମର ଇକୋନୋମିକ୍ ଗ୍ରୋଥ୍ ହୁଏ। ସେଇ ଜାଗାର ହୋଟେଲ ବିଜନେସ୍ ବଢ଼ିବ। କେବଳ ହୋଟେଲ ନୁହେଁ, ଖାଦ୍ୟ ବିଜନେସ୍ ବି ତା ସହିତ ବଢ଼ିବ। ସେଠିକା ଲୋକାଲ ଯେଉଁ କ୍ରାଫ୍ଟ ଆଣ୍ଡ ହ୍ୟାଣ୍ଡଲୁମ୍, ତାର ମାର୍କେଟ ମିଳିବ ଗୋଟେ ଟୁରିଜିମ୍ ମାଧ୍ୟମରେ। ଦେନ୍ ଆଉ କ'ଣ ହୁଏ? ଗୋଟେ ଗ୍ଲୋବାଲ ଅଣ୍ଡରଷ୍ଟାଣ୍ଡିଂ ହୁଏ। ଆମର ମଣିଷର ମଣିଷ ପ୍ରତି ବିଶ୍ୱାସ ଆସିବ, ମଣିଷର ମଣିଷ ପ୍ରତି ଭଲ ପାଇବା ଆସିବ, ମଣିଷ ମଣିଷକୁ ସାହାଯ୍ୟ କରିବ। ତ ଆ ଦ୍ୱାରା ଗୋଟେ ଭାଇଚାରା ଆଉ ମାନବିକତା, ଷ୍ଟ୍ରଙ୍ଗ ବଣ୍ଡିଂ ତିଆରି ହେବ। ହେଇଛି ଇକୋନୋମିକ୍ ଦୃଷ୍ଟିକୋଣରୁ ଯେ ୱାର୍ଲଡର 10% ଜିଡିପି କେବଳ ଟୁରିଜିମ୍ ବା ଏଇ ଭ୍ରମଣ ବ୍ୟବସାୟ ମାଧ୍ୟମରୁ ହିଁ ଆସିଥାଏ। ତ ଭାବନ୍ତୁ, ଆଉ ଗୋଟେ ରାଷ୍ଟ୍ର କିମ୍ବା ଗୋଟେ ସ୍ଥାନର ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଟୁରିଜିମ୍ର ଡେଭଲପମେଣ୍ଟ କେତେ ବହୁତ ଇମ୍ପୋର୍ଟାଣ୍ଟ। ସେମିତି କ'ଣ ହୁଏ ନା, ସୋସିଆଲ ବଣ୍ଡିଂ ବଢ଼େ ଆଉ ସୋସିଆଲ କଲଚରାଲ ଏକ୍ସଚେଞ୍ଜ ହୁଏ। ଯେମିତି ଆମେ ଯେଉଁଠିକି ଗଲେ, ତାର ଡ୍ୟାନ୍ସ ଫର୍ମ ଦେଖିଲେ, ସେଠିକାର ଡ୍ରେସ୍ ଦେଖିଲେ, ସେଠିକାର ଖାଦ୍ୟ ଦେଖିଲେ, ଆମ ଜାଗାକୁ କିଏ ଆସିଲା, ସିଏ ସେମିତି ଆମର ଡ୍ୟାନ୍ସ ଫର୍ମ, ଆମର କଲଚର, ଆମର ହେରିଟେଜ୍ ସାଇଟ୍ ଦେଖିଲା। ଯେମିତି ଆମର ପ୍ରତିବର୍ଷ କୋଣାର୍କ ଫେଷ୍ଟିଭାଲ ହୁଏ, ତ ବିଶ୍ୱ ସାରାରୁ ଲୋକ ଆସନ୍ତି ଆଉ ସେଠି ଆମର ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ଆମ କୋଣାର୍କ ସବୁ ଦେଖିକି ଯାଆନ୍ତି। ତ ଆମର ସୋସିଆଲ ଷ୍ଟାଟସଟା ଇମ୍ପ୍ରୁଭ୍ କରେ। ଆଉ କ'ଣ ହୁଏ? କଲଚରାଲ ଏକ୍ସଚେଞ୍ଜ ହୁଏ। ଯେମିତି ଆମ ହ୍ୟାଣ୍ଡଲୁମ୍, ଆମ ହସ୍ତତନ୍ତ ବିଶ୍ୱରେ ପହଞ୍ଚିବ। ଆମେ ସେମିତି ବହୁତ ବାହାର ଜାଗାର ଜିନିଷ ଦେଖିକି ପିନ୍ଧୁଛେ, ବାହାର ଖାଦ୍ୟ ଆମ ସଂସ୍କୃତିରେ ସାମିଲ ହେଉଛି। ତ ଇଏ କ'ଣ ହୁଏ ନା, ମଣିଷର ମଣିଷ ଭିତରେ ଏକ୍ସଚେଞ୍ଜ ହୁଏ ଆଉ ମଣିଷର ବୁଦ୍ଧିର ବିକାଶ ବି ହେଇଥାଏ। କିନ୍ତୁ ସବୁ ପରେ କ'ଣ ହୁଏ ନା, ଗୋଟେ ଆର ପରିବେଶ ଉପରେ ଖରାପ ପ୍ରଭାବ ବି ରହିଛି ଓଭର ଟୁରିଜିମ୍ ଅର୍ ଓଭର କ୍ରାଉଡ଼ିଂ ପାଇଁ। ବେଳେବେଳେ କ'ଣ ହୁଏ ନା, ଆଡ଼ଭର୍ଟାଇଜମେଣ୍ଟ ଆଉ ସୋସିଆଲ ମିଡ଼ିଆ ହାଇପ୍ ପାଇଁ ଆଜିକାଲି କ'ଣ ହେଉଛି ନା, ଗୋଟେ ପର୍ଟିକୁଲାର ଜାଗାରେ ଓଭର କ୍ରାଉଡ଼େଡ଼ ହେଇଯାଉଛି। ତାର କ୍ୟାପାସିଟିଠୁ ବହୁତ ଅଧିକା ଲୋକ ପହଞ୍ଚି ଯାଉଛନ୍ତି। ଆଉ ଜେନେରାଲି ଆପଣ ଏମିତିରେ ବି ଦେଖିଥିବେ ଯେ ମଣିଷ ବହୁତ ଜଣ ବୁଲିବାକୁ ଯାଆନ୍ତି ଆଉ ସେଠି ଖାଇସାରିକି ଚିପ୍ସ ଖାଇବେ, ର୍ୟାପର ପକାଇଦେବେ, ପାଣି ପିଇବେ, ବଟଲ ଫୋପାଡ଼ି ଦେଇ ଆସିବେ। ତ ସେଇ ଜାଗାରେ ପ୍ଲାଷ୍ଟିକ୍ ଗଦା ହେଇଯାଏ, ସେଇ ଜାଗାର ପରିବେଶ ନଷ୍ଟ ହେଇଯାଏ, ସେଟା ପାଣିରେ ମିଶେ, ପୁଣି ଜଳ ପ୍ରଦୂଷଣ ହୁଏ, ମାଟିରେ ସେ ଡିଗ୍ରେଡ୍ କରିବନି। ଏବେ ଆପଣ ଦେଖିଥିବେ, ଲଦାଖରେ ଯେଉଁ ପ୍ରୋଟେଷ୍ଟ ଚାଲିଛି, ସେମାନଙ୍କର ଗୋଟେ ଡିମାଣ୍ଡ ହେଉଛି ଯେ ସେଠି ସେମାନଙ୍କର ଟୁରିଜିମ୍ ହାଇପ୍ ଯୋଗୁଁ, ବହୁତ ଆଡ଼ଭର୍ଟାଇଜମେଣ୍ଟ ଯୋଗୁଁ ଓଭର କ୍ରାଉଡେଡ଼ ହେଇଯାଉଛି, ଓଭର ଟୁରିଜିମ୍ ହେଇଯାଉଛି, ଯେଉଁଟାକି ତାଙ୍କ ଅଞ୍ଚଳର ଇକୋସିଷ୍ଟମର ମାନେ ଶ୍ୱାସରୁଦ୍ଧ କଲା ଭଳିଆ। ଗୋଟେ ଗୋଟେ ଗ୍ରୀଷ୍ମ ଋତୁରେ ସେଠି 2.5 ଲକ୍ଷରୁ 3 ଲକ୍ଷ ଲୋକ ପହଞ୍ଚି ଯାଉଛନ୍ତି। ସେଇଟା ହେଉଛି ଗୋଟେ ମାନେ ତାଙ୍କର ଯେଉଁ ଲେହ ରାଜଧାନୀ ଅଛି ସମୁଦ୍ର ପତ୍ତନଠୁ 3000 ମିଟର ଉପରେ, ତାର ଏରିଆ ହେଇଥିବ ଲଦାଖର maximum 59,000 square kilometer। ତ ସେଇ ଏତିକି ଛୋଟ ଜାଗାରେ, ଯେଉଁଠିକି ଏତେ ଉଚ୍ଚା ଜାଗା ବୋଲି ସେଠି ଚାଷ ସେମାନଙ୍କର ହେଇପାରେନି, ସେମାନେ ଆବସୋଲ୍ୟୁଟଲି ଡିପେଣ୍ଡ କରନ୍ତି ବାହାରୁ ଯାହା ପହଞ୍ଚିବ। ତ ସେଠି ଉଭୟ ଖାଦ୍ୟ ପାନୀୟ, ବାକି ସବୁ ରିସୋର୍ସ ଗୋଟେ ଲିମିଟେଡ଼ ଆମାଉଣ୍ଟର ଅଛି। ପ୍ଲସ୍ ସେଇଟା ଯେଉଁ ସେନ୍ସିଟିଭ୍ ହିମାଲୟାନ ରିଜନ୍ ରହିଛି, ସେଠି ଓଭର କ୍ରାଉଡେଡ଼ ପାଇଁ କ'ଣ ହେଉଛି ନା, ଏବେ ବିଲ୍ଡିଂ ତିଆରି ଅଧିକା ହେଉଛି, ଲୋକ ଆକୋମୋଡେଟ୍ କରିବେ, ଲୋକ ରହିବେ, ହୋଟେଲ ବିଜନେସ୍ ବଢ଼ୁଛି, ଲୋକଙ୍କର ବିଜନେସ୍ ବଢ଼ୁଛି, କିନ୍ତୁ ସେଇ ପର୍ଟିକୁଲାର ଅଞ୍ଚଳର ଯେଉଁଟା ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁଟା ପାଇଁ ଆମେ ଟାଣି ହେଇକି ଯାଉଛେ, ସିଏ ନଷ୍ଟ ହେଇଯାଉଛି। କେବଳ ବର୍ଷ 2022ରେ ହିଁ ସେଠି ପାଖାପାଖି 4 ଲକ୍ଷ ପର୍ଯ୍ୟଟକ ପହଞ୍ଚିଥିଲେ। 2023ରେ ସେଠି 5ରୁ 6 ଲକ୍ଷ ପର୍ଯ୍ୟଟକ ପହଞ୍ଚିଥିଲେ। ସେଥିପାଇଁ ସେମାନେ ଏବେ ଡିମାଣ୍ଡ କରୁଛନ୍ତି ଯେ ଏଟାକୁ ପ୍ରୋଟେକ୍ସନ୍ ପାଇଁ ତାଙ୍କର ସିଡ୍ୟୁଲ୍ 6ରେ ସାମିଲ କରାଯାଏ। ଆମର 2019ରେ ଯେଉଁ ଗୋଟେ ପାଣ୍ଡେମିକ୍ ଆସିଥିଲା, କୋଭିଡ଼ ବା କରୋନା, ତାପରେ ଟୁରିଜିମ୍ କ୍ଷେତ୍ରରେ ଗୋଟେ ସିଫ୍ଟ ଦେଖାଗଲା ଗ୍ଲୋବାଲି। ତ କ'ଣ ହେଲା ନା, ସେତେବେଳେ ବହୁତ ବନ୍ଦ ରହିଲା, ଯିବା ଆସିବା କମିଗଲା, ଲୋକଙ୍କ ଭିତରେ ଗୋଟେ ଡର ବି ଆସିଲା। ତ ସେତେବେଳେ କ'ଣ ହେଲା ନା, ଲୋକାଲ୍ ଟୁରିଜିମ୍ଟା ବହୁତ ବଢ଼ିଲା। ଲୋକ ନିଜ ଆଖପାଖର ଜାଗାକୁ ଯିବାକୁ ପସନ୍ଦ କଲେ। ଲେସ୍ କ୍ରାଉଡେଡ଼, ଯେଉଁଠି କମ୍ ଲୋକ ଥିବେ, ସେମିତିଆ ଭିଡ଼ କମ୍ ଥିବା ଜାଗାକୁ ଗଲେ। ପ୍ଲସ୍ ସେଠି କ'ଣ ହେଲା ନା, ଲୋକଙ୍କର ଗୋଟେ rural tourism, farming, local cooking ଶିଖିବା, ଲୋକାଲ୍ ଡ୍ୟାନ୍ସ ଶିଖିବା, ଲୋକାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଶିଖିବା, ଏଇ କ୍ଷେତ୍ରକୁ ନେଇକି ଲୋକଙ୍କ ଭିତରେ ଇଚ୍ଛା ଅଧିକରୁ ଅଧିକ ହେଲା ଆଉ ଇକୋ ଟୁରିଜିମ୍ ବି ବଢ଼ିଲା। ଇଏ ତ ଗଲା ସାମାଜିକ, ସାଂସ୍କୃତିକ ଆଉ ବ୍ୟବସାୟିକ କିମ୍ବା ଅର୍ଥନୈତିକ କଥା। ଟୁରିଜିମ୍ର ସ୍ୱାସ୍ଥ୍ୟ ଉପରେ ବି ଗୋଟେ ପ୍ରଭାବ ଥାଏ। ଜେନେରାଲି ଆମେ କାମ କ୍ଷେତ୍ରରେ କ'ଣ ହୁଏ ନା, ବାରମ୍ବାର ବାରମ୍ବାର ଆମେ ଷ୍ଟ୍ରେସ୍ରେ ଆସୁ, ଷ୍ଟ୍ରେସ୍ ହରମୋନ୍ ଲେଭେଲ୍ ବଢ଼େ, IT ସବୁବେଳେ ଅଧିକା ରୁହେ। ଆମେ ଷ୍ଟ୍ରେସ୍ ହରମୋନ୍କୁ ବାରମ୍ବାର ଏକ୍ସପୋଜର୍ ହେଲେ ହାର୍ଟ ଡିଜିଜ୍ର ଆଶଙ୍କା ବି ବଢ଼େ। ତ ଆମେ ଯେତେବେଳେ ଭ୍ରମଣରେ ଯାଉ, କାମରୁ ବିରତି ନେଉ, ତ ଷ୍ଟ୍ରେସ୍ ହରମୋନ୍ ଲେଭେଲ୍ କମେ, ଆମ ଆଙ୍ଗଜାଇଟି କମେ, ଆମ ଭିତରେ ଚିଡ଼ଚିଡ଼ାପଣ କମିଯାଏ ଆଉ ହାର୍ଟ ଡିଜିଜ୍ର ଆଶଙ୍କା ବି କମ୍ ଦେଖାଯାଏ। ଦୁଇରେ ଆମେ ବାହାରକୁ ଯାଉ, ମନ ଖୁସି ରୁହେ, ତେଣୁ ନିଦ ବି ଭଲ ହୁଏ। ଯେଉଁମାନଙ୍କ ମାନେ ଅନିଦ୍ରା ସେମାନେ ଭୋଗୁଛନ୍ତି କିମ୍ବା ନିଦ କମ୍ ହେଉଛି, ସେମାନେ ଭ୍ରମଣରେ ନିୟମିତ ଯିବା ଦରକାର, ଯାହାଦ୍ୱାରା ମନ ଖୁସି ରହିବ। ପ୍ଲସ୍ ମନ ଖୁସି ରହିବ, ଷ୍ଟ୍ରେସ୍ ହରମୋନ୍କୁ ଏକ୍ସପୋଜର୍ କମ୍ ହେଲା, ଆପଣ ଖୁସି ରହିଲେ, ତ ୱାପସ ଯେତେବେଳେ ଆପଣ ଫେରିବେ କାମ କ୍ଷେତ୍ରକୁ, ଆପଣଙ୍କ ପ୍ରଡକ୍ଟିଭିଟି ବଢ଼ିବ। ଆପଣ ବେଶୀ ଭଲରେ କାମ କରିପାରିବେ, ବେଶୀ ଭଲରେ ମନ ଲାଗିବ ଆପଣଙ୍କର, ଚିଡ଼ଚିଡ଼ା ଲାଗିବନି। ଆଉ କ'ଣ ହୁଏ, ସବୁଠୁ ଇମ୍ପୋର୍ଟାଣ୍ଟ, ଆଜିକାଲି ସମସ୍ତଙ୍କର ବହୁତ କନସର୍ନ, ଓଜନ ବଢ଼ିଯାଉଛି। ଏଇଟା ଓଜନକୁ ନିୟନ୍ତ୍ରିତ କରିବା ଆଉ ହ୍ରାସ କରିବାରେ ବି ହେଲ୍ପ କରେ। କାରଣ ଆପଣ ଖୁସି ରହିବେ, ଆଙ୍ଗଜାଇଟି ନଥିବ, ଡିପ୍ରେସନ୍ ନଥିବ, ତ ଆପଣ ଓଜନଟା ଆପଣଙ୍କର ନିୟନ୍ତ୍ରିତ ହୋଇକି ରହିବ। ଆଜିକାଲି ସମସ୍ତଙ୍କର କମ୍ପ୍ଲେନ୍ ହେଉଛି, ପରିବାର ଭିତରେ ରହିକି ବି ସମସ୍ତେ ସମସ୍ତଙ୍କଠୁ ଡିଟାଚ୍ ଅଛନ୍ତି। କାହାର କାହା ସହିତ ମନ ମିଶୁନି, କିଏ କାହା ସହିତ କଥା ହେଇପାରୁନାହାନ୍ତି। କିନ୍ତୁ ଆପଣ ଯେତେବେଳେ ଭ୍ରମଣକୁ ଗୋଟେ ଅଲଗା ଜାଗାକୁ ଯିବେ, ନୂଆ ଜାଗାକୁ ଯାଉଛନ୍ତି, ସେଠି ଆପଣଙ୍କର ପରିବାର ଭିତରେ ବଣ୍ଡିଙ୍ଗ ଆଉ କମ୍ୟୁନିକେସନ୍ ବଢ଼ିବ। କାରଣ ଆପଣ ସମ୍ପୂର୍ଣ୍ଣ ଅଲଗା ଜାଗାକୁ ଯାଇଛନ୍ତି, ଆପଣ ମନର ଭାବକୁ ସହଜରେ ଆଦାନ ପ୍ରଦାନ କରିପାରିବେ, ଘରେ ବିଶ୍ୱାସ ବି ବଢ଼ିବ। ଇଏ ତ ହେଇଗଲା ଟୁରିଜିମ୍ର ବିଭିନ୍ନ ଦିଗ। କିନ୍ତୁ ଗୋଟିଏ ସବୁଠୁ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ବି ଯୁଆଡ଼କୁ ଯାଉଛନ୍ତି, ଆପଣ ଆପଣଙ୍କ ନିଜ ଖୁସି ପାଇଁ ଯାଉଛନ୍ତି, ନିଜ ଖର୍ଚ୍ଚରେ ଯାଉଛନ୍ତି। କିନ୍ତୁ ଆପଣ ଯେଉଁଠି ପହଞ୍ଚୁଛନ୍ତି, ସେଠି ପହଞ୍ଚିଲା ପରେ ଆପଣ ନିଜ ଜାଗାକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କ ଜାଗାର କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି। ଆପଣଙ୍କ ବ୍ୟବହାର, ଆପଣଙ୍କ ଚାଲିଚଳନ, ଆପଣଙ୍କ ସେଠିକା ସ୍ଥାନୀୟ ପର୍ଯ୍ୟଟନ ସ୍ଥଳୀ ପ୍ଲସ୍ ସେଠିକାର କଲଚର, ସେଠିକାର ସଂସ୍କୃତିକୁ ନେଇ ଆପଣଙ୍କ ବ୍ୟବହାରଟା ଆପଣଙ୍କ ସମ୍ପୂର୍ଣ୍ଣ ଅଞ୍ଚଳର ବ୍ୟବହାରକୁ ରିପ୍ରେଜେଣ୍ଟ କରିବ। ଏବେ ବହୁତ ଭିଡ଼ିଓ ଆସୁଛି ଯେ ଭାରତୀୟମାନେ ବାହାରେ ଯାଇକି ରାସ୍ତା କଡ଼ରେ ପରିସ୍ରା କରିବା, ଛେପ ପକାଇବା, ଜୋରେ ଗୀତ ବଜାଇ ନାଚିବା, ଏମିତି ସବୁ କରୁଛନ୍ତି। ତ ୱାର୍ଲଡ ୱାଇଡ଼ ଗୋଟେ ଧାରଣା ହେଉଛି ଯେ ଭାରତୀୟମାନେ ଏମିତି। ଧରାଯାଉ ମୁଁ ଆଜି ଏମ୍ପିରେ ପହଞ୍ଚିଲି, ତ ମୁଁ ସେଠି ଭୁବନେଶ୍ୱର କି ଖୋର୍ଦ୍ଧା କି କେନ୍ଦ୍ରାପଡ଼ା କି କୋରାପୁଟ କି ଗଞ୍ଜାମରୁ ନୁହେଁ, ମୁଁ ଓଡ଼ିଶାରୁ ଯାଇଛି। ସୋ ମୋ ବ୍ୟବହାର ସେମାନଙ୍କ ଯେଉଁଟା ସଂସାଧନ ଅଛି, ଯେଉଁଟା ସେମାନଙ୍କର ହ୍ୟାଣ୍ଡଲୁମ୍ ଅଛି, ଯେଉଁଟା ସେମାନଙ୍କର ଖାଇବା ଅଛି, ମୁଁ ସେଠି ଯେମିତି ବ୍ୟବହାର କରିବି, ମୁଁ ତାକୁ ଛି କହିଲେ ସେମାନଙ୍କର ଧାରଣା ହେଇଯିବ ଯେ ଓଡ଼ିଶା ଲୋକଙ୍କ ପ୍ରକୃତି ଏମିତିଆ। ମୁଁ ସେଠି ଯଦି ଭଲରେ ସମସ୍ତଙ୍କ ସହିତ ମିଶିବି, ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିବି, ତାହେଲେ ସେମାନଙ୍କ ମନରେ ଆସିବ ଯେ ନାଇଁ, ଓଡ଼ିଶା ଲୋକ ଏମିତି। ଆପଣ ଯେତେବେଳେ ଯୁଆଡ଼େ ଯାଉଛନ୍ତି, ଆପଣଙ୍କ ନିଜ ଜାଗାର ଭାବନ୍ତୁ ଯେ ଆପଣ ଗୋଟେ ଆମ୍ବାସଡ଼ର ହେଇକି ଯାଉଛନ୍ତି। ଇଏ ତ ସବୁ ଥିଲା ଟୁରିଜିମ୍ର ବିଭିନ୍ନ ଦିଗ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଟୁରିଜିମ୍ ବା ଭ୍ରମଣର ଇମ୍ପୋର୍ଟାନ୍ସ ବିଷୟରେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କହିଦେବି ଯେ ମଡ଼ର୍ଣ୍ଣ ଡେ ଟୁରିଜିମ୍ର ଫାଦର କୁହାଯାଏ ଥମାସ୍ କୁକ୍କୁ। ସେ ପ୍ରଥମ ଥର 1841 ମସିହାରେ ୟୁକେରେ ଷ୍ଟାର୍ଟ କରିଥିଲେ, କମ୍ୟୁନିଟି ବା ଗୋଟେ ଗ୍ରୁପ୍ ଟୁରିଜିମ୍ ନେଇକି ଆରମ୍ଭ କରିଥିଲେ। ସେଥିପାଇଁ ତାଙ୍କୁ father of modern day tourism କୁହାଯାଏ। ଆପଣ ଆଜିର ଏପିସୋଡ଼ କେମିତି ଲାଗିଲା, ପ୍ଲସ୍ ଆପଣଙ୍କର ଫେଭରାଇଟ୍ ଡେଷ୍ଟିନେସନ୍ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ସେଇଟାକୁ ମୁଁ ଅପେକ୍ଷା କରିଥିବି। ଆଉ ପ୍ଲସ୍ ଆପଣଙ୍କ ଲୋକାଲ୍ ଏରିଆରେ କିଛି ଯଦି ଟୁରିଷ୍ଟ ପ୍ଲେସେସ୍ ଅଛି, ମୋତେ ପିଙ୍ଗ କରିବେ। ମୋତେ ଲୋକାଲ୍ ଏରିଆକୁ ଏକ୍ସପ୍ଲୋର୍ କରିବାକୁ ବହୁତ ଭଲ ଲାଗେ। Thank you.